निर्वाचन पाई राज्य राजनीति सरगरम। एतिकी बेले रंगर पर्व होली लोकंक पाखकु जिबा पाई नेतांकु बड़ सुजोग दैछि। फगुर रंगरे रंगीन हेबा सहित दोल मेलनरे राजनैतिक चर्चा। संस्कृति परंपरा सह जोड़ी होइछि राजनीतिर रंग। होलीर रंगरे समस्ते रंगीन होउथिबा बेले राजनीतिर रंग लागुछि। सहरर दिनिकिया रंग खेल सरिछि सत, हेले गाँरे पंदर दिनिया दोल मेलन गाँ राजनीति को जोगाइछि खुराक। सबु दल एथिपाई प्रस्तुत अछन्ति। ଓଡ଼ିଶାରେ କଳା ସଂସ୍କୃତି ପରମ୍ପରାକୁ ନେଇକି ଆମ ଓଡ଼ିଶା ଏବଂ ତା ଭିତରେ ରଙ୍ଗର ପର୍ବ ହୋଲି ଯେଉଁଥିରେ ଗୋଟେ ଭାଇଚାରା ସୃଷ୍ଟି କରେ ଏବଂ ଗାଁରେ ହେଉ ସହରରେ ହେଉ ସମସ୍ତେ ମିଳିମିଶି ଗୋଟେ ଭାଇଚାରାରେ ହୋଲି ଖେଳନ୍ତି ଏବଂ ପରସ୍ପର ସାଙ୍ଗରେ ଗୋଟେ ସମ୍ପର୍କ ବାନ୍ଧି ହୁଏ ଏବଂ ଗୋଟେ ମିଳନର ସମୟ। ରାଜନୀତି ଯଦିଓ ଚଳିତ ଥର ନିର୍ବାଚନ ନିଶ୍ଚିନ୍ତ ଭାବେ ସବୁବେଳେ ଯେତେବେଳେ ନିର୍ବାଚନ ଥାଏ ଗାଁରେ ହେଉ କି ସହରରେ ହେଉ ସବୁ ସମୟରେ ସବୁ ମାହୋଲରେ ଟିକେ ନିର୍ବାଚନର ଟିକେ ଥାଏ କାର୍ଯ୍ୟକ୍ରମ ଏବଂ ନିର୍ବାଚନର ଆଲୋଚନା ପାଇଁ ମଧ୍ୟ ରହିଥାଏ। ତା ଭିତରେ ବିଭିନ୍ନ ଦଳର ପତାକା ରଙ୍ଗ ଅଲଗା ଅଲଗା ହୋଇଥିଲେ ମଧ୍ୟ ହୋଲିର ସବୁ ରଙ୍ଗକୁ ଆପଣାଉଛନ୍ତି ସବୁ ଦଳର ନେତା ଓ କର୍ମୀ। ଗାଁ ଗଣ୍ଡାର ଦୋଳମଣ୍ଡପ ସାଜୁଛି ରାଜନୀତିର ପେଣ୍ଠସ୍ଥଳ। ଦୋଳମେଳନ ରାଜନେତାଙ୍କ ପାଇଁ ହୋଇଛି ବଡ଼ ପ୍ଲାଟଫର୍ମ। ଯୁବକ, ମୁରବୀ, ଛାତ୍ର, ମହିଳା ସମସ୍ତେ ମେଳନ ପଡ଼ିଆରେ ଏକାଠି ହେଉଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇଛି। ସବୁ ଦଳର ପ୍ରାର୍ଥୀତ୍ୱ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଆଶାୟୀଙ୍କ ପାଇଁ ହୋଲି ଓ ମେଳନ ଲୋକଙ୍କ ସହ ମିଶିବାର ସୁଯୋଗ ଦେଇଛି। ଦୋଳ ମେଳନ ଆଜିକାଲି ଆପଣ ଦେଖିଛନ୍ତି ଦଶମୀ ଠୁ ଫଗୁ ଦଶମୀରୁ ଆରମ୍ଭ ହୋଇ ଗାଁରେ ସବୁ ଜାଗାରେ ଚାଲିଛି। ଇଏ ଗୋଟେ ଆମର ସଂସ୍କୃତିର ପ୍ରତୀକ, ଐତିହ୍ୟର ପ୍ରତୀକ। ନିଶ୍ଚିତ ଭାବେ ଦୋଳ ସହିତ ରାଜନୀତିର ସମ୍ପର୍କ ରହିଛି, କାରଣ ଗାଁ ଗହଳିରେ ଲୋକ ଉତ୍ସୁକତାର ସହିତ ପରିବର୍ତ୍ତନ ପାଇଁ ଚାହିଁ ବସିଛନ୍ତି। ତିରଙ୍ଗ, ତିନି ରଙ୍ଗ, କଂଗ୍ରେସର ପତାକା, ସେ ହେଉଛି ମୋର ହାବେଳି, ସେ ହେଉଛି ମୋର ଲାଇକିଂ, ସେ ହେଉଛି ମୋର ପୂଜା ଦେବତା। କଂଗ୍ରେସ ଅଫିସ ହେଉଛି ମୋର ମନ୍ଦିର, ହାତ ହେଉଛି ମୋର ଦେବତା। ଏମିତି ଆମେ 50-60 ବର୍ଷ ହେଲା ପାଳନ କରୁଛୁ, ସେମିତି କରୁଛୁ। ନିର୍ବାଚନ ପାଇଁ ସବୁ ଦଳର ପ୍ରସ୍ତୁତି ହେଉଛି ୱାର୍ ରୁମ୍। ଡିଜିଟାଲ ଫାଇଟ୍ ପାଇଁ ତୟାର ହେଉଛନ୍ତି ସାଇବର ଆର୍ମି। ନିଜ ସପକ୍ଷରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ବିଭିନ୍ନ ପନ୍ଥା ଆପଣାଉଥିବା ବେଳେ ଦୋଳ ମେଳନ ସାଜିଛି ବଡ଼ ମାଧ୍ୟମ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।